भाई भाई ମୁଁ କହିଲି ଯେଉଁ ଆମର ଯେଉଁ ଏଆଇ ସମିଟ୍ଟା ଯେଉଁ ହେଇଥିଲା ଏଠି ଯେଉଁ ଗୋଲଗାଟିଆ ୟୁନିଭର୍ସିଟିରେ ଏ ଯେଉଁ କହୁଛନ୍ତି ଗୋଲଗାଟିଆ ୟୁନିଭର୍ସିଟି କହୁଛନ୍ତି କ'ଣ ଏ ରୋବୋଟଟା ଯେଉଁ ହେଇଥିଲା କହିଲା କ'ଣ ଆମେ ବନେଇଛୁ। ଚାଇନା ବାଲା କହୁଛନ୍ତି ସେଇଟା ଆମ ରୋବୋଟଟାକୁ କିଣିକି କହୁଛନ୍ତି ଆମେ ବନେଇଛୁ ବୋଲି। ତାଙ୍କ ଓକାତ ଅଛି, ଚାଇନାର ଓକାତ ଅଛି, ସେ ଜିନ୍ ପ୍ଲାଣ୍ଟ ଛଡ଼ା କିଛି ବନେଇ ପାରିବେ। ଇଣ୍ଡିଆର ସେତିକି ଓକାତ ଅଛି, ରୋବୋଟିକ୍ ଭଳିଆ 50ଟା ରୋବୋଟ ବନେଇ ଥୋଇଦେବ। ଆଉ ଏଆଇ ତା ପାଇଁ ହାତରେ କମନ୍। ଆଉ ଗୋଟେ ମନେ ରଖ, ତାର ଇଞ୍ଜିନିୟର ମୁଁ, ସେ ଯେଉଁ ରୋବୋଟର ତମେ ତାର ଇଞ୍ଜିନିୟର ମୁଁ ଏଇଟା କହିନଥିଲି କ'ଣ ପାଇଁ ନା, ମୁଁ ଚାହେଁନି ଆମ ଇଣ୍ଡିଆଟା ଏତେ ଶୀଘ୍ର ତାଙ୍କ ସାମ୍ନାକୁ ଯାଉ। 1 ନମ୍ବର ଇଣ୍ଡିଆ ଆସିବ, 1 ନମ୍ବରକୁ। ଏଇଟା ପାଗଳା ଚାଇନା ବାଲା କେବେ ତା ଜିନ୍ଦେଗିରେ ତାଙ୍କ ଖାନଦାନରେ କେବେ ବନେଇ ପାରିବ ରୋବୋଟ। ଚାଇନା ବାଲା କିଛି ସେ ଯେତିକ ଇଣ୍ଡିଆରେ ବନା ହେଉଛି ସବୁ ମାଲ ସେ ନେଇକି କପି କରି ଇଏ ଚଲେଇଛନ୍ତି। ଚାଇନା ବାଲା ବନାଉଛନ୍ତି। ଲାଷ୍ଟକୁ ଏଇଟାକୁ ମୁଁ ସିକ୍ରେଟ୍ ରଖିଥିଲି। ଆମ ଇଣ୍ଡିଆ ନମ୍ବର 1 ନାଇଁ? ଇଣ୍ଡିଆ ଇଜ୍ ଦ ନମ୍ବର 1। 7 ନମ୍ବର ଅଛି, ତାକୁ ନମ୍ବର 1 କରିବି। ଇଣ୍ଡିଆ ଇଜ୍ ଦ ନମ୍ବର 1।